ସାଙ୍ଗମାନେ, ଭିଡ଼ିଓଟି ଦେଖନ୍ତୁ। ଦୁଇଟି ଚିତାବାଘର ଛୁଆ କେମିତି ଗୋଟେ ଝିଙ୍କକୁ ଜଙ୍ଗଲରେ ଆଟାକ୍ କରୁଛନ୍ତି। ସେମାନଙ୍କର ଜନ୍ମ ସ୍ୱଭାବରୁ ହିଁ ଆଟାକ୍ କରିବା। ଛୋଟ ଛୁଆ ସେମାନେ ଆଟାକ୍ କରିବେ, ମାନେ ଛୋଟ ଡେ ୱାନ୍ରୁ ଆଟାକ୍ କଲେଣି। କିନ୍ତୁ ଝିଙ୍କକୁ ଆଟାକ୍ କରିବା ଏତେ ସହଜ ନୁହଁ। ବହୁତ ଇଣ୍ଟରେଷ୍ଟ ଭିଡ଼ିଓଟା, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୂରରେ ଥିବା ଚିତାବାଘର ମା, ଯିଏ ଛୁଆଙ୍କର ମା, କେମିତି ଦୌଡ଼ିକି ଆସୁଛି ଆଟାକ୍ କରିବା ପାଇଁ ଝିଙ୍କକୁ। ଝିଙ୍କ ତାର ମ୍ୟାକ୍ସିମମ୍ ବଡ଼ିର ପାର୍ଟ କଣ୍ଟା ଦ୍ୱାରା ଆବୃତ, ସେଥିପାଇଁ ତାକୁ ସହଜରେ କୌଣସି ପ୍ରକାର ହିଂସ୍ରାଂଶୀ ପ୍ରାଣୀ ଆଟାକ୍ କରିକି ତାକୁ ସହଜରେ କାବୁ କରିପାରନ୍ତି ନାହିଁ। କିନ୍ତୁ ଚିତାବାଘ ସବୁଠାରୁ ହେଉଛି ମାନେ ଜଙ୍ଗଲର ଶ୍ରେଷ୍ଠ, ତାର ବେଗ ଥାଏ ସବୁଠାରୁ ହେଉଛି ଚିତାବାଘର। ଏବଂ ଆଟାକ୍ କରିବା ସମୟରେ ତା ମୁହଁରେ କଣ୍ଟା ଫୁଟିଗଲା। ଝିଙ୍କ ତାର ମାନେ କଣ୍ଟା ପାଇଁ ସେ ସବୁ ପ୍ରକାର ପ୍ରାଣୀଙ୍କ ଠାରୁ ନିଜକୁ ସେ ରକ୍ଷା କରେ। ତାର ଶରୀରର କଣ୍ଟା ଦ୍ୱାରା ହିଁ ସେ ନିଜକୁ ରକ୍ଷା କରେ। ତାର କଣ୍ଟା ହିଁ ତାର ସବୁଠାରୁ ମାନେ କହିବାକୁ ଗଲେ ତାର ରକ୍ଷା କବଚ। ଦେଖନ୍ତୁ କେମିତି ମାନେ ତାଙ୍କ ଭିତରେ କୋସିସ୍ ଚାଲିଛି। ସେ ନିଜକୁ ବଞ୍ଚାଇବା ପାଇଁ ଟ୍ରାଏ କରୁଛି ଝିଙ୍କ, ଚିତାବାଘ ତାକୁ ମାନେ ଶିକାର କରିବାକୁ ଟ୍ରାଏ କରୁଛି। ଫାଇନାଲି ସେ ତାର ନରମ ଯେଉଁ ଅଂଶଟାକୁ, ତା ବେକଟାକୁ ସେ ଆଟାକ୍ କରୁଛି। ହେଲେ ଇଏ ତାର କଣ୍ଟା ଯେତେବେଳେ ଫୁଟେଇ ଦେଉଛି, ଇଏ ତାକୁ ମାନେ ଚିତାବାଘ ଛାଡ଼ିକି ପଳେଇ ଯାଉଛି। ଇଏ କୋସିସ୍ କରି ଚାଲିଛି କେମିତି ତାକୁ ଆଟାକ୍ କରିବ, ସିଏ କୋସିସ୍ କରିଚାଲିଛି ନିଜକୁ କେମିତି ବଞ୍ଚେଇବ। ଆଉ ଯଦି କଣ୍ଟା ଯଦି ୱାନ୍ସ ଫୁଟି ଯାଉଛି, ବହୁତ ପ୍ରକାର ପେନ୍ ହେବ। ତ ସେଥିପାଇଁ ଚିତାବାଘ ମାନେ ଗୋଟେ ସାଧାରଣ ଝିଙ୍କ ଠାରୁ ବି ମଧ୍ୟ ସେ ଦୂରେଇକି ରହୁଛି। ସେ ଚିତାବାଘ କୋସିସ୍ କରିଚାଲିଛି କେମିତି ଝିଙ୍କକୁ ତାର ମାନେ ଯେଉଁ ନରମ ପାର୍ଟ, ଯେଉଁଠି କଣ୍ଟା ନାହିଁ ତା ବେକ ପାଖରେ, ସେଇଟାକୁ ସେ ମାନେ ଧରିକି ତାକୁ ଫାଇନାଲି ତାକୁ ମାରିଦେବ। କିନ୍ତୁ ଝିଙ୍କ ତାର ଜୀବନକୁ ରକ୍ଷା କରିବା ପାଇଁ ବହୁତ ପ୍ରକାର କୋସିସ୍ କରୁଛି। ଦେଖିବା ଜିତାପଟ କାହାର ହେଉଛି। ଏ କଣ୍ଟାଟି ଫୁଟି ଯାଇଛି ତା ମୁହଁରେ, ସେ କେମିତି ତାକୁ କାଟୁଛି। ଚିତାବାଘ ସହଜରେ ମାନେ ଝିଙ୍କକୁ ଆଟାକ୍ କରିପାରିବ, କୌଣସି ପ୍ରକାରର ଏମିତି ପଶୁ ନାହିଁ କି ଯେ ତାକୁ ସହଜରେ ଆଟାକ୍ କରିକି ତାକୁ ମାରିଦେବ। କୋସିସ୍ ପରେ କୋସିସ୍ କରିବ। ଫାଇନାଲି ତାକୁ ଉପରୁ ଧରିଛି ଚିତାବାଘ। ଦେଖିବା, ତା ଉପର ପାର୍ଟଟାକୁ ଧରିଛି, ଯେଉଁ ପାଖରେ ମାନେ ତାର ପାର୍ଟି ନରମ ସେଇ ପାର୍ଟିକି ଧରିଛି। ଝିଙ୍କ ମଧ୍ୟ ଟ୍ରାଏ କରିବ ତାକୁ ମାନେ ସୁରକ୍ଷିତ ରଖିବା ପାଇଁ ଚିତା କବଳରୁ। ସେ ମଧ୍ୟ କୋସିସ୍ କରିବ ତା କଣ୍ଟା ତା ପାଟିରେ ଫୁଟିଲେ, ଯେମିତି ଫୁଟିଗଲେ ସେ ତାକୁ ଛାଡ଼ିଦେବ। ଦେଖିବା, ଦେଖନ୍ତୁ, ଫାଇନାଲି ସିଏ ବି ମାନେ ତା କଣ୍ଟାକୁ ଏମିତି ଛାଡ଼ିଲା ଯେ ଚିତାବାଘ ଦୂରେଇକି କେତେ ଦୂରକୁ ପଳେଇଗଲା। ତା ମାନେ ଏମିତି ଫୁଟିଛି, ତାକୁ ବହୁତ ପେନ୍ ହେଉଥିବ। 7, 8ଟା, 10ଟା କଣ୍ଟା ଫୁଟେଇ ଦେଇଛି। ଦେଖନ୍ତୁ କେମିତି ତାର ମୁହଁରେ ସାଇଡ଼୍ରେ, ତଥାପି ଚିତାବାଘ ଛାଡ଼ୁନି। ଯେମିତି ହେଲେ ବି ସେ ଝିଙ୍କକୁ ଆଟାକ୍ କରିବ। ଝିଙ୍କ ବି ମଧ୍ୟ ସେ କେମିତି ଚିତାବାଘ ନିଜକୁ ରକ୍ଷା କରିବ। ଏ ତ ହେଉଛି ହିଂସ୍ର ପ୍ରାଣୀ, ମାନେ ଶେଷ ପର୍ଯ୍ୟନ୍ତ ଏମାନେ ଲଢ଼ିବେ। ଝିଙ୍କକୁ ମଧ୍ୟ ଭଗବାନ ଗୋଟେ ଶକ୍ତି ଦିଅନ୍ତି, ତାକୁ ରକ୍ଷା କରୁଛନ୍ତି ତା କଣ୍ଟା। ଦେଖନ୍ତୁ, ପୁଣି ଆସି ଆଟାକ୍ କଲା। ତାର ଏଇ ବେକକୁ ପୁରା ନରମ ପାର୍ଟଟାକୁ ଧରି ପକେଇଛି। ମ୍ୟାକ୍ସିମମ୍ ଟାଇମ୍ ସେଇ ଜାଗାକୁ ସେ ଟ୍ରାଏ କରୁଛି ଧରିବା ପାଇଁ ଚିତାବାଘ। ଫାଇନାଲି ସେ ମାରିଦେଲା ଯେଉଁ ଝିଙ୍କଟିକୁ। ଦେଖନ୍ତୁ, ତାର ନରମ ପାର୍ଟଟାକୁ ଧରିକି ସେଇ ପାଖ, ଯେଉଁ ଜାଗାରେ ଯେଉଁ ତାର ଆକ୍ଚୁଆଲି କଣ୍ଟା ନାହିଁ। ଶେଷରେ ଚିତାବାଘର ବିଜୟ ହେଇଛି, ଝିଙ୍କଟି ମରିଯାଇଛି। ଦେଖନ୍ତୁ, ଜଙ୍ଗଲର ରାଜା ହିଁ ରାଜା।